ମୁଁ ଏବେ ବ୍ୟାଟିଂ ର ମଜା ନେଉଛି। ନାପିୟରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳା ଯାଇଥିବା ତୃତୀୟ ଟି20 ମ୍ୟାଚ୍ ଟାଇ ହୋଇଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଆୟୋଜକମାନେ 19.4 ଓଭରରେ 160 ରନ୍ ସଂଗ୍ରହ କରି ଅଲଆଉଟ୍ ହୋଇଥିଲେ। ବର୍ଷା ହେତୁ 9 ଓଭର ପରେ ଖେଳ ବନ୍ଦ ହେବାର ପର୍ଯ୍ୟନ୍ତ ଭାରତ 4 ୱିକେଟ୍ ପାଇଁ 75 ରନ୍ ସଂଗ୍ରହ କରିଥିଲା। ୱର୍କଥ୍ ଲୁଇସ୍ ନିୟମ ଆଧାରରେ ଉଭୟ ଦଳର ସ୍କୋର ସମାନ ଥିଲା, ସେଥିପାଇଁ ଏହି ମ୍ୟାଚ୍ ଟାଇ ହୋଇଥିଲା। ଫଳରେ ଟି20 ସିରିଜରେ ଭାରତ ନ୍ୟୁଜିଲାଣ୍ଡକୁ 1.0ରେ ହରାଇ ଦେଇଛି। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାନ୍ ଅଫ୍ ଦ ସିରିଜ ପୁରସ୍କାର ଦିଆଯାଇଥିଲା। ସିରିଜରେ ସୂର୍ଯ୍ୟକୁମାର ଯାଦବ 124 ରନ୍ ସଂଗ୍ରହ କରିଥିଲେ। ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସେ 111 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତୃତୀୟ ମ୍ୟାଚ୍ରେ 12 ରନ୍ ସଂଗ୍ରହ କରିଥିଲା ବେଳେ ବର୍ଷା ହେତୁ ପ୍ରଥମ ମ୍ୟାଚ୍ ଖେଳାଯାଇ ନଥିଲା। ମ୍ୟାନ୍ ଅଫ୍ ଦ ସିରିଜ ପୁରସ୍କାର ନେବା ପରେ ସେ କହିଛନ୍ତି, ମୋ ଉପରେ କୌଣସି ବୋଝ ନାହିଁ, ତେଣୁ ମୁଁ ମୋ ବ୍ୟାଟିଂର ମଜା ନେଉଛି। ବିନା ଚାପରେ ଖେଳିବା ମୁଁ ସର୍ବଦା ଚେଷ୍ଟା କରେ। ଆଗକୁ ମଧ୍ୟ ତାହା ଜାରି ରଖିବି ବୋଲି ସେ କହିଛନ୍ତି।